ବାର ଦେଖି ଡାକରା ଆସି ଯାଇଥିଲା ମାମୁଁ ଘରୁ ଗଣେଶ ପୂଜା ଦେଖି ଯିବା ପାଇଁ। ଡ୍ରେସ୍ ସହିତ ମ୍ୟାଚିଂ ରବର ବ୍ୟାଣ୍ଡ, କ୍ଲଚର, ହିଲ୍ସ ପିନ୍ଧି ମୁଁ ରେଡି ହେଇଯାଇଥିଲି ମାମୁଁ ଘରକୁ ଯିବା ପାଇଁ। ବାପା, ବୋଉ ଆମେ ସମସ୍ତେ ମିଶି ମାମୁଁ ଘରକୁ ବାହାରି ପଡିଥିଲୁ। ପହଞ୍ଚି ଯାଇଥିଲୁ ଆମେ ମାମୁଁଙ୍କ ଘରେ। ଏଇ ବୋଉ ଲୋ ମୋ ବୋଉର ଖୁସି କହିଲେ ନ ସରେ। ଯିଏ କହିଛି ଯେତେ ବୁଢୀ ହେଲେ କଣ ହବ, ବାପ ଘରକୁ ଝିଅ ଗଲେ ବହୁତ ଖୁସି ହେଇଥାଏ। ଇଏ ହେଉଛି ମୋ ମାମୁଁ ପୁଅ ଭାଇ। ୟାକୁ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଏତେ ଲାଜ ମାଡେ କାହିଁ? ବନେଇଥିଲେ ମାଇଁ ବିଭିନ୍ନ ପ୍ରକାରର ଆଇଟମ ଲଞ୍ଚରେ। ଦେଖ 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 ନଣନ୍ଦ ଭାଉଜଙ୍କ ଗପ କହିଲେ ନ ସରେ। ତାପରେ ବାହାରି ଯାଇଥିଲୁ ଆମେ ଗଣେଶ ପୂଜା ଦେଖିବା ପାଇଁ। ଗଣେଶ ପୂଜାର ସାଜସଜ୍ଜାକୁ ଦେଖି ମନ ହେଇଯାଉଥିଲା ଖୁସି। ମେଳାରେ ପଡିଥିଲା ଖେଳନା, ଘରକରଣା ଜିନିଷ ଆଉ ଦୋଳି। ବୋଉଲୋ ଏତେ ଭିଡ ଯେ ଚାଲି ହେଉନଥିଲା ବୋଲି କ୍ୟୁଟ କ୍ୟୁଟ କ୍ଲିପ ଦିଟା କିଣି ଅଣ୍ଡା ଚପକୁ ଟପାଟପ କରି ଦେଇଥିଲି ମୁଁ ଗିଳି। ତାପରେ ଆମେ ବାହାରି ପାଖରେ ଥିବା ଗୋଟେ ମେଢକୁ ସେଇଠି କଣ୍ଢେଇ ବସିକି ହାତ ହଲଉଥିଲା। ମୁଁ ବି ତାକୁ ହାଇ କରିଦେଲି। ତାପରେ ଗଣପତି ବାବାଙ୍କୁ ଦର୍ଶନ କରି ସାରିଲା ପରେ ଆସିକି ଆଉ ଗୋଟିଏ କଣ୍ଢେଇ ସହିତ ମୁଁ ହାତ ମିଳେଇଥିଲି। ଘରକୁ ଆସିଲା ବେଳେ ଲିଓ ପୁରା ରାଗିକି ଥିଲା, ସେଥିପାଇଁ ସେ ବାପାଙ୍କ ଗୋଡ ତଳେ ଏମିତି ପୋଜରେ ଶୋଇ